ଯୀଶୁଙ୍କ ନାମରେ ମୋର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରିୟ ଭାଇ ଓ ଭଉଣୀମାନେ, ଆମେମାନେ ଦେଖିପାରୁଛୁ ଆଜିର ଦିନ, ଆଜିର ସମୟ। ଦେଖନ୍ତୁ, ଆଜିର ବାତାବରଣ ଆମେ ଦେଖିଲେ ଜଗତ ମଧ୍ୟରେ ଅନେକ ଘଟି ଯାଉଅଛି। କିନ୍ତୁ ଯେଉଁ ସମୟରେ ଆମେମାନେ ବାଇବେଲରେ ପୁରାତନ ନିୟମରେ ଦେଖିବାକୁ ପାଉଛୁ ଯେ ସେ ସ୍ଥାନରେ ନୋହଙ୍କର ସମୟରେ ଯାହା ଘଟିଥିଲା, ଜଳପ୍ଲାବନ ଦ୍ୱାରା ମନୁଷ୍ୟମାନଙ୍କୁ ବିନାଶ କରାଯାଇଥିଲା, ଆଜି ସେଇ ଦିନ, ସେଇ ସମୟ ଆମମାନଙ୍କ ମଧ୍ୟରେ ପହଞ୍ଚି ଯାଇଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆମେମାନେ ଏ ସ୍ଥାନରେ ଦେଖିଲେ ଆଦି ପୁସ୍ତକ ତାର 6ର 5 ପଦରେ ଲେଖାଯାଇଛି, "ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣ ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର।" ଆଜି ମନୁଷ୍ୟକୁ ଦେଖି ମନୁଷ୍ୟ ପାପରେ ପରିପୂର୍ଣ୍ଣ ବା ଅତି ବଡ଼ ଦୁଷ୍ଟପଣରେ ପରିପୂର୍ଣ୍ଣ ହେଇଗଲା। ସେଥିପାଇଁ ସଦାପ୍ରଭୁ ଜଗତକୁ ଆଉ ଥରେ ଦେଖିଲେ ଯେ ଏଇ ପ୍ରକାର ଦୁଷ୍ଟତାରେ ପରିପୂର୍ଣ୍ଣ ହେଇଯାଇଛି। ତେବେ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କର ଅନ୍ତଃକରଣ, ଆପଣଙ୍କର ହୃଦୟ ପ୍ରଭୁଙ୍କର ଅଟେ। ତେବେ ପ୍ରଭୁଙ୍କୁ ଆପଣଙ୍କର ହୃଦୟ ଦେଇଛନ୍ତି କି ନାହିଁ? ପ୍ରଭୁଙ୍କୁ ଆପଣଙ୍କର ହୃଦୟ, ପ୍ରଭୁଙ୍କର ବାକ୍ୟକୁ ସ୍ଥାନ ଦେଇଛନ୍ତି କି ନାହିଁ, ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ ଯଦି ପାପରେ ଅଛନ୍ତି, ତାହେଲେ ମନ ପରିବର୍ତ୍ତନ କରନ୍ତୁ। ଆପଣଙ୍କର ହୃଦୟ ଯଦି ପ୍ରଭୁଙ୍କୁ ଦେଇନାହାନ୍ତି, ତେବେ ପ୍ରଭୁଙ୍କ ହୃଦୟକୁ ଦିଅନ୍ତୁ ଆଉ ପରିତ୍ରାଣ ପାଆନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁ ସଦାପ୍ରଭୁ ଆପଣଙ୍କୁ ନର୍କରେ ନେବେ, ଯେଉଁ ସଦାପ୍ରଭୁ ଆପଣଙ୍କୁ ଦଣ୍ଡ ଦେବେ, ସେଇ ସଦାପ୍ରଭୁଙ୍କୁ ଭୟ କରନ୍ତୁ। ଦେଖନ୍ତୁ, ନୋହ ସଦାପ୍ରଭୁଙ୍କ ସହିତ ଗମନାଗମନ କଲେ, ସଦାପ୍ରଭୁଙ୍କୁ ଭୟ କରୁଥିଲେ, ସଦାପ୍ରଭୁଙ୍କର କଥାକୁ ସେ ମାନୁଥିଲେ। ସେଥିପାଇଁ ନୋହଙ୍କୁ ପ୍ରଭୁ ସେଇ ଜଳପ୍ଲାବନରୁ ରକ୍ଷା କଲେ। ଆଜି ନୋହଙ୍କ ପରି ଆପଣଙ୍କର ଜୀବନ ଅଛି କି? ନୋହଙ୍କ ପରି ଜୀବନ ହେବାକୁ ପଡ଼ିବ। ନୋହଙ୍କ ପରି ପ୍ରଭୁଙ୍କୁ ଭୟ କରିବାକୁ ପଡ଼ିବ। ନୋହଙ୍କ ପରି ପ୍ରଭୁଙ୍କର ଆଜ୍ଞାକୁ ମାନି ଚାଲିବାକୁ ହେଲେ, ଚାଲିଲେ ଆପଣମାନେ ରକ୍ଷା ପାଇପାରିବେ। ଏହି ସମସ୍ତ ଘଟଣାରୁ ଆପଣମାନେ ରକ୍ଷା ପାଇପାରିବେ। ପ୍ରଭୁ ପଠିତ ବାକ୍ୟରେ ଆପଣଙ୍କୁ, ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ।